90 ଦଶକରେ ମୁମ୍ବାଇ ବମ୍ବେ ନାମରେ ଜଣାଯାଉଥିଲା। ଏହା ସେହି ସମୟ ଥିଲା ଯେତେବେଳେ ବଲିଉଡର ଅଣ୍ଡରୱର୍ଲ୍ଡର ଖବର ଗୁଡ଼ିକ ଖବର କାଗଜର ପ୍ରଥମ ପୃଷ୍ଠାରେ ଛପା ହେଉଥିଲା। ସୁରକ୍ଷା ନାମରେ ବଡ଼ ଲୋକଙ୍କଠାରୁ ଏକ୍ସଟର୍ସନ ଟଙ୍କା ନେବା ସାଧାରଣ କଥା ଥିଲା ଏବଂ ଯଦି କେହି ଟଙ୍କା ଦେବାକୁ ମନା କରନ୍ତି ତେବେ ତାଙ୍କ ମୃତ୍ୟୁ ନିଶ୍ଚିତ ଥିଲା। 12 ଅଗଷ୍ଟ 1997ରେ ମଧ୍ୟ ସମାନ ଘଟଣା ଘଟିଥିଲା। କ୍ୟାସେଟ୍ କିଙ୍ଗ ନାମରେ ଜଣାଶୁଣା ଗୁଲଶନ କୁମାରଙ୍କ ସହ ଫିଲ୍ମର ଏକ ଦୃଶ୍ୟ ପରି ତାଙ୍କୁ ମନ୍ଦିର ବାହାରେ 16 ଥର ଗୁଳି କରି ହତ୍ୟା କରାଯାଇଥିଲା। କୁହାଯାଏ ଯେ ହତ୍ୟା ପଛରେ ଅଣ୍ଡରୱର୍ଲ୍ଡର ହାତ ଥିଲା, କିନ୍ତୁ ଏପରି କିଛି ଲୋକ ମଧ୍ୟ ଏଥିରେ ସାମିଲ ହୋଇଥିଲେ ଯାହାକୁ ଗୁଲଶନ କୁମାର ନିଜେ ତାଙ୍କୁ ପ୍ରସିଦ୍ଧ କରିଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସେମାନେ ଗୁଲଶନ କୁମାରଙ୍କ ଜୀବନର ଶତ୍ରୁ ହୋଇଗଲେ କାହିଁକି? ଦୋଷୀ ସାବ୍ୟସ୍ତ ହେବା ପରେ ମଧ୍ୟ ତାଙ୍କୁ କାହିଁକି ଦଣ୍ଡ ଦିଆଯାଇ ନଥିଲା ଏବଂ ଆଜି ମଧ୍ୟ ସେ କିପରି ଖୋଲାଖୋଲି ଭାବରେ ଜୀବନ ବିତାଉଛନ୍ତି? ଆଜି ସକିଂ ଫ୍ୟାକ୍ଟସ୍ ଓଡ଼ିଆର ଏହି ଭିଡିଓରେ ଆମେ ଗୁଲଶନ କୁମାରଙ୍କ ମୃତ୍ୟୁ ପଛରେ ଥିବା ଷଡ୍ଯନ୍ତ୍ରର ଖୁଲାସା କରିବୁ। ଗୁଲଶନ କୁମାର ଦୁଆ 1956 ମସିହାରେ ପଞ୍ଜାବୀ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗୁଲଶନ କୁମାର ଦୁଆ ଜଣେ ଫଳରସ ବେପାରୀଙ୍କ ପୁଅ ଥିଲେ, ଯିଏକି ଦିଲ୍ଲୀର କେନ୍ଦ୍ର ସ୍ଥଳରେ ଥିବା ଦରିଆଗଞ୍ଜ ରାସ୍ତାରେ କାମ କରୁଥିଲେ। ଗୁଲଶନ କୁମାର ଛୋଟବେଳୁ ତାଙ୍କ ପିତାଙ୍କ ସହ କାମ କରିବା ଆରମ୍ଭ କରିଥିଲେ। ସେ ଶିବ ଏବଂ ବିଶେଷ କରି ବୈଷ୍ଣୋଦେବୀଙ୍କ ବହୁତ ବଡ଼ ଭକ୍ତ ଥିଲେ। ହିନ୍ଦୁ ଧର୍ମର ପ୍ରାୟ ସମସ୍ତ ପ୍ରମୁଖ ଦେବ ଦେବୀଙ୍କ ସପକ୍ଷରେ ସେ ଅନେକ ଧାର୍ମିକ ଓ ପାରମ୍ପରିକ ଗୀତ ଗାଇଛନ୍ତି। ସେ ସୁପର କ୍ୟାସେଟ୍ ଇଣ୍ଡଷ୍ଟ୍ରିଜ ନାମରେ ପରିଚିତ ନିଜର ଅଡିଓ କ୍ୟାସେଟ୍ ପରିଚାଳନା ଆରମ୍ଭ କରିଥିଲେ, ଯାହା ଏକ ଲାଭଜନକ ବ୍ୟବସାୟରେ ପରିଣତ ହୋଇଥିଲା। ସେ ନୋଏଡାରେ ଏକ ମ୍ୟୁଜିକ ପ୍ରଡକ୍ସନ କମ୍ପାନୀ ଆରମ୍ଭ କରିଥିଲେ। ବ୍ୟବସାୟ ବଢିବାରୁ ସେ ମୁମ୍ବାଇ ଚାଲି ଯାଇଥିଲେ। ବଲିଉଡରେ ତାଙ୍କର ପ୍ରଥମ ସିନେମା ଥିଲା ମୁକ୍ତିଲାଭ କରିଥିବା ଲାଲ ଦୁପଟ୍ଟା ମଲମଲ କା। ଏହାପରେ 1990ରେ ମୁକ୍ତିଲାଭ କରିଥିଲା ଆଶିକି ଚଳଚ୍ଚିତ୍ର, ଯାହାକୁ ନଦୀମ ଶ୍ରବଣଙ୍କ ସଙ୍ଗୀତ ପାଇଁ ମନେ ପକାଯାଏ। ଗୁଲଶନ କୁମାରଙ୍କ ଜୀବନ କାଳରେ ଟି ସିରିଜ ଭାରତର ଶୀର୍ଷ ମ୍ୟୁଜିକ ଲେବଲ ଭାବେ ରଚିତ ହୋଇଥିଲା। ଏହା ଏକ ପ୍ରମୁଖ ଲେବଲ ଭାବେ ଅବ୍ୟାହତ ରହିଛି। ଆଜି ଟି ସିରିଜ ଭାରତୀୟ ସଙ୍ଗୀତ ବଜାରର 60%ରୁ ଅଧିକ ଅଂଶକୁ ନିୟନ୍ତ୍ରଣ କରୁଛି। ଗୁଲଶନ କୁମାର ଦୁଆ 12 ଅଗଷ୍ଟ 1997ରେ ମୁମ୍ବାଇର ଅନ୍ଧେରୀ ପଶ୍ଚିମ ଉପକଣ୍ଠରେ ଜିତ ନଗରର ଭଗବାନ ଶିବଙ୍କୁ ସମର୍ପିତ ଜିତେଶ୍ୱର ମହାଦେବ ମନ୍ଦିର ବାହାରେ ଏକ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ 16ଟି ଗୁଳି ବାଜିଥିଲା। ହତ୍ୟାକାଣ୍ଡ ଦିନ ଉତ୍ତର ପ୍ରଦେଶ ସରକାର ପ୍ରଦାନ କରିଥିବା ତାଙ୍କ ବଡିଗାର୍ଡ ଅସୁସ୍ଥ ଥିଲେ। ଯଦିଓ ତାଙ୍କୁ 2ଟି ଧମକପୂର୍ଣ୍ଣ କଲ୍ ଆସିଥିଲା। 5 ଏବଂ 8 ଅଗଷ୍ଟ 1997ରେ କୁମାର ଏକ୍ସଟର୍ସନ ଟଙ୍କା ଦେବାକୁ ମନା କରିଦେଇଥିଲେ। ରଫ ଓ ଅବଦୁଲ ରସିଦଙ୍କ ସମେତ ନିଯୁକ୍ତ ହତ୍ୟାକାରୀମାନେ 1 ମାସ ଧରି ଅନୁସନ୍ଧାନ କରିଥିଲେ ଯେ କିନ୍ତୁ ବଡିଗାର୍ଡ କାରଣରୁ ଆଗକୁ ବଢି ପାରି ନଥିଲେ। ପୂର୍ବାହ୍ନ 10:40ରେ ମନ୍ଦିରରୁ ଫେରିବା ସମୟରେ ଜଣେ ହତ୍ୟାକାରୀଙ୍କ ସହ ତାଙ୍କର ମୁହାଁମୁହିଁ ହୋଇଥିଲା, ଯିଏ କହିଥିଲେ, ତୁମେ ବହୁତ ପୂଜା ପ୍ରାର୍ଥନା କରିଦେଲ, ଏବେ ଉପରେ ଯାଇକି କର। ପ୍ରଥମେ କୁମାର ବଞ୍ଚିଥିଲେ ଏବଂ ନିକଟସ୍ଥ କୁଡ଼ିଆରେ ଆଶ୍ରୟ ନେଇଥିଲେ, କିନ୍ତୁ ବାସିନ୍ଦାମାନେ ସେମାନଙ୍କ କବାଟ ବନ୍ଦ କରି ଦେଇଥିଲେ, ଯୋଉ କାରଣରୁ ସେ ବଞ୍ଚି ପାରିଲେ ନାହିଁ। ଏହି ହତ୍ୟାକାଣ୍ଡ ପାଇଁ ମୁମ୍ବାଇର ଏକ ଅଣ୍ଡରୱର୍ଲ୍ଡ ସଂସ୍ଥା ଡି କମ୍ପାନୀ ଦାୟୀ ବୋଲି କୁହାଯାଉଛି। ବ୍ୟକ୍ତିଗତ କଳହକୁ କେନ୍ଦ୍ର କରି ଏକ ହତ୍ୟାକାଣ୍ଡ ଘଟିଥିବା ବେଳେ ହତ୍ୟାକାଣ୍ଡ ପରେ ଦେଶ ଛାଡି ପଳାଇ ଯାଇଥିବା ସଙ୍ଗୀତ ଯୋଡି ନଦୀମ ଶ୍ରବଣଙ୍କୁ ଫିଲ୍ମ କମ୍ପୋଜର ନଦୀମ ସେଫିଙ୍କ ବିରୋଧରେ ମଧ୍ୟ ପୁଲିସ ଅଭିଯୋଗ ଆଣିଛି। ତେବେ 2001 ମସିହାରେ ଜାନୁଆରୀ ତାରିଖରେ ଅବଦୁଲ ରଉଫ ମର୍ଚେଣ୍ଟ ରାଜା ନାମରେ ପରିଚିତ ହତ୍ୟାକାରୀ ବୋଲି ସ୍ୱୀକାର କରିଥିଲେ। ସେଫି ଅବୁ ସଲେମଙ୍କୁ ଟଙ୍କା ଦେଇଥିଲେ ବୋଲି ପୁଲିସ ଅଭିଯୋଗ କରିଛି। ଦାଉଦ ଇବ୍ରାହିମ ଜଣେ ଜଣାଶୁଣା ସହଯୋଗୀ, ଯିଏ ଦୁଆଙ୍କୁ ହତ୍ୟା କରିବା ପାଇଁ ଏବଂ ରଫଙ୍କୁ ଏହି କାମ ନିଯୁକ୍ତ କରିଥିଲେ। କିନ୍ତୁ ଘଟଣାଟି ଏମିତି ହେଲା ଯେ ଇବ୍ରାହିମ ଏବଂ ଅବୁ ସଲିମ ଦୁଆଙ୍କୁ ହତ୍ୟା କରିବା ପାଇଁ ପୂର୍ବରୁ ଯୋଜନା କରୁଥିଲେ, କାରଣ ସେ ଏକ ଚୋରା ଚାଲାଣର ଏକ ଅଂଶ ଭାବରେ ଡି କମ୍ପାନୀକୁ ସୁରକ୍ଷା ଅର୍ଥ ଦେବାକୁ ମନା କରିଦେଇଥିଲେ। ଅବଦୁଲ ରଉଫ ଉର୍ଫ ଦାଉଦ ମର୍ଚେଣ୍ଟ ଏବେ ମୁମ୍ବାଇର ଉଚ୍ଚ ସୁରକ୍ଷା ବିଶିଷ୍ଟରେ ଆର୍ଥର ରୋଡ ଜେଲରେ ଅଛନ୍ତି। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଲାଗିଲା, ଭିଡିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଜୟ ଜଗନ୍ନାଥ।